ଏହା ସହ ମଣିଷର ଜୀବନ ଓତଃପ୍ରୋତ ଭାବେ ଜଡ଼ିତ। ମନୁଷ୍ୟ ନିଜର ଦୈନନ୍ଦିନ କାର୍ଯ୍ୟରେ ଲୁହାରେ ତିଆରି ହୋଇଥିବା ବିଭିନ୍ନ ସାମଗ୍ରୀ ବ୍ୟବହାର କରିଥାଏ। ହେଲେ ଆଧୁନିକ ଯୁଗର ଯନ୍ତ୍ରପାତି ଯୋଗୁଁ ପାରମ୍ପରିକ ଭାବେ ଲୁହା ସାମଗ୍ରୀ ତିଆରି କରୁଥିବା କମାରଶାଳ ଏବେ ଖାଁଖା, ଆଉ ପୂର୍ବ ଭଳି ଗହଳି ଦେଖିବାକୁ ମିଳୁନାହିଁ କମାରଶାଳରେ। ବଜାରରେ ରେଡିମେଡ୍ ତଥା ଅତ୍ୟାଧୁନିକ ଯନ୍ତ୍ରପାତି ଲୌହ ଉପକରଣ ମିଳିବା ପରେ କମାର ପରିବାର ଏବେ ନିଜ ବୃତ୍ତି ହରାଇ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବାଣପୁର ଅଞ୍ଚଳର କଥା। ଏହି ଅଞ୍ଚଳର ଲୋକମାନେ ପ୍ରାୟତଃ କୃଷିକାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। କୃଷିକାର୍ଯ୍ୟ ପାଇଁ ଯେଉଁ ସବୁ ଲୁହାରେ ତିଆରି ସାମଗ୍ରୀ ଆବଶ୍ୟକ ତାହା ଏବେ ଦେଖିବାକୁ ମିଳୁନାହିଁ। କମାରଶାଳରେ ପୂର୍ବ ପରି ଠୁକୁର ଠାକୁର ଶବ୍ଦ ମଧ୍ୟ ଶୁଭୁନାହିଁ। ଧୀରେ ଧୀରେ ବୁଡ଼ିବାକୁ ବସିଲାଣି କମାରମାନଙ୍କର ବୃତ୍ତି। ଚାଷ କାର୍ଯ୍ୟ ପାଇଁ କୃଷି ଉପକରଣ ହେଉ ଅବା ଘରକରଣା ଲୌହ ଯନ୍ତ୍ରପାତି ପାଇଁ ଆଉ କମାରଶାଳ ସାମ୍ନାରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁନାହିଁ। ଫଳରେ ନିଜର କୌଳିକ ବୃତ୍ତି ଛାଡ଼ି ଅନ୍ୟ ପନ୍ଥା ଆପଣାଇବା ପାଇଁ ବାଧ୍ୟ ହେଉଛନ୍ତି କମାର ସମ୍ପ୍ରଦାୟର ଲୋକମାନେ। ଜୀବନ ଜୀବିକା ହରାଇ ପରିବାର ପ୍ରତିପୋଷଣ କରିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ତାପରେ ହଳରେ ଚାଷୁଆ ବି ପଜା ହୁଏ। ତାପରେ ଆଜିକାଲି ଯେଉଁ ପ୍ରକାର ମେସିନ୍ ମାସନ ବାହାରିଲାଣି, ସବୁ ମୁନା ଛେଣି ସବୁ ପଜେଇ ନାହାନ୍ତି, ସିଏ ବି କମିଗଲାଣି, ସିଏ ବି ଆଉ ନାହିଁ। ଚଳିବୁ କେମିତି, ଚଳିବା ଅଭାବ ହେଉଛି ଆଉ। ଆଉ ସେମିତି ଆଗକୁ ଆଉ ପିଲେ ବାହାରିବେନି, ବାହାରୁ ନାହାନ୍ତି ବର୍ତ୍ତମାନ ଏଇ କାମ କରିବାକୁ। ନା ଯାହା ପୁଣା ପୁଣା ଆମେ କେତେ ଜଣ କରୁଛୁ, ଇଏ ଗଲେ ଗଲା ସବୁ ଆଉ। ଅନ୍ୟ କୌଳିକ ବୃତ୍ତି ଭଳି ଚାଷୀଙ୍କର ହାତବାରିଶି ସାଜିଥିବା କମାରଶାଳ ଏବେ ଲୋପ ପାଇବାକୁ ବସିଲାଣି। ଚାଷ ପାଇଁ ଆବଶ୍ୟକ ହେଉଥିବା ଚାଷ ଉପକରଣ ଯଥା ହଳ ଲଙ୍ଗଳର ଲୁହା, ଦାଆ, କୋଡ଼ି, କୋଦାଳ, କୁରାଢ଼ି, ଟାଙ୍ଗିଆ, କଟୁରୀ, ଶଗଡ଼ ଗାଡ଼ିରେ ବ୍ୟବହାର ହେଉଥିବା ବଳା, ଝାମ, ଜୁଆଳିରେ ବ୍ୟବହୃତ ହେଉଥିବା କଣ୍ଟା ଇତ୍ୟାଦି ପାଇଁ କମାରଶାଳ ଉପରେ ଲୋକେ ନିର୍ଭର କରନ୍ତି। ଫଳରେ କାହିଁ କେଉଁ ଆବହମାନ କାଳରୁ ଏହି ସମ୍ପ୍ରଦାୟର ଲୋକେ କୃଷି ନିର୍ମିତ ଲୁହା ଉପକରଣ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଆବହମାନ କାଳରୁ ଚାଲି ଆସୁଥିବା ଏହି ପ୍ରଥା ଆଧୁନିକ ଯୁଗରେ ଯନ୍ତ୍ରପାତି ଯୋଗୁଁ ଏବେ ହଜିଯିବାକୁ ବସିଛି। କଣ କଣ ସବୁ ଆପଣ ତିଆରି କରନ୍ତି ଏଥିରେ ଏଠି କମାରଶାଳରେ? ରାତି କୁରାଢ଼ି, ପନିକି, ପିଠା ଭଜା, ଡାଲି ଚଟୁ ସବୁ ଏବେ ଆଗରୁ ଯେତିକି ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ, ଏବେ କଣ ସେତିକି ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିପାରିବେ? ଏବେ ଭାରି କଷ୍ଟ ପରିଶ୍ରମ କାମ ଆଉ ପାଗୁନି ଆଉ ସବୁ କିଣା ଜିନିଷ ଲୋକ କିଣିକି ସବୁ କାମ ଦମ କଲେ ଆଉ ଛାଡ଼ୁ କିଏ ପଚାରୁଛ, ଯାହା ଖାଲି ପଜାପୁଜି କାମ କରିବାକୁ ଆସୁଛୁ। ଲୁହାଖଣ୍ଡକୁ ଗରମ କରି ହାତୁଡ଼ିରେ ବାଡ଼େଇ ବାଡ଼େଇ ବିଭିନ୍ନ ଉପକରଣ କମାର ସମ୍ପ୍ରଦାୟର ଲୋକମାନେ ତିଆରି କରିଥାନ୍ତି। ଲୁହାଖଣ୍ଡକୁ ଗରମ କରିବା ପାଇଁ ଆବଶ୍ୟକ ପଡ଼ିଥାଏ ବିଭିନ୍ନ ପ୍ରକାରର କାଠର ଅଙ୍ଗାର। ଲୁହା ଉପକରଣ ତିଆରି ପାଇଁ କମାରଶାଳରେ ବ୍ୟବହୃତ ହେଉଥିବା କାଠର ଅଙ୍ଗାର ଆଉ ପାଉନାହିଁ କମାର। ସରକାର କୃଷି ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ତିଆରି କରି କୃଷକମାନଙ୍କୁ ଯୋଗାଉଥିବାରୁ କୃଷକମାନେ ଲୁହା ଉପକରଣ ପାଇଁ ଏବେ କମାରମାନଙ୍କ ଉପରେ ଆଉ ନିର୍ଭର କରୁନାହାନ୍ତି। ଫଳରେ ଏହି ସମ୍ପ୍ରଦାୟର ଲୋକମାନେ ଜୀବନ ଜୀବିକା ହରାଇ ପରିବାର ପ୍ରତିପୋଷଣ ପାଇଁ ବହୁ ସଂଘର୍ଷ କରୁଛନ୍ତି। ତେବେ ସରକାରୀ ପ୍ରୋତ୍ସାହନ ପାଇଁ କମାର ସମ୍ପ୍ରଦାୟର ଲୋକମାନେ ଦାବି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି କମାର ସମ୍ପ୍ରଦାୟକୁ କେବେ ସରକାରୀ ପ୍ରୋତ୍ସାହନ ମିଳୁଛି। ନାଇଁ ଆଗ ଭଳି ଆଉ ସେମିତି ଚାଲୁନି। ଆଗରୁ ତ ସବୁ ଚାଷୀବାସୀ ଲୋକ ବହୁତ ଜିନିଷ ବ୍ୟବହାର କରୁଥିଲେ, ଏବେ କଳକାରଖାନା ସବୁ ଲଙ୍ଗଳ ଫଳ ଏସବୁ ଜିନିଷ ବନ୍ଦ ହେଇଗଲାଣି ପ୍ରାୟ, ତେଣୁ ଏମାନଙ୍କୁ ଆଉ ସେମିତି କାମ ମିଳୁନି। ଦା ଫା ଏସବୁ ବି ବହୁତ ପଜା ହେଉଥିଲା, ତିଆରି ହେଉଥିଲା। ଆଗରୁ ଆମ ଗାଁମାନଙ୍କରୁ ଲୋକ ବାହାରୁଥିଲେ, ସବୁ କାମ କରୁଥିଲେ, ଜମିରେ କୋଡ଼ି, କୋଦାଳ, ଦା, କାତି ସବୁ ସଜାସଜି କରି କରୁଥିଲେ। ଏବେ ଗାଁରେ ଆଉ ସେଗୁଡ଼ା କହୁଥିଲେ ଆଜ୍ଞା ମିଳୁନି, ଲୋକ ଆଉ ବି ବ୍ୟବହାର କରୁନାହାନ୍ତି। ସବୁ ଗାଁର ଯୁବପିଢ଼ି ବି ବାହାରକୁ ପଳାଇଗଲେଣି, ଗାଁ ଲୋକ ଏଇ ଚାଷବାସ ଏସବୁ କାମ ପ୍ରତି ବି ଆଗ୍ରହ ନାହିଁ। କଳକାରଖାନା ଏଇ ଯେଉଁ ସବୁ ଯନ୍ତ୍ରପାତି ବାହାରିଯିବାରୁ ଆ ଉପରେ ଲୋକଙ୍କର ଆଗ୍ରହ କମିଗଲାଣି, ତେଣୁ ଗୁଜୁରାଣ ମେଣ୍ଟାଣ କଷ୍ଟ ହେଉଛି। ଇଏମାନେ ବି ଚାଲିଗଲେ ଆଉ ଆଗକୁ ଏ ଶାଳ ବି ଆଜ୍ଞା ମିଳିବନି, ଇଏ ଆଉ 2-4 ବର୍ଷ ଭିତରେ ଦେଖିବେ ଏଠି ଇଏ ଶାଳ ବି ରହିବନି। ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।